ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଆଜ୍ଞା, ମୁଁ ଜଣେ ପାଲା ଗାୟକ, ଓଡ଼ିଶାର ବିଶିଷ୍ଟ ପାଲା ଗାୟକ ଥିଲି। 2023ରେ କ୍ୟାନ୍ସର, ମାଉଥ କ୍ୟାନ୍ସର ପୀଡ଼ିତ ହେଲି। ଏମ୍ସରେ ଅପରେସନ୍ ହେଲି। ଏମ୍ସରେ କେମୋ ଆଭେଲେବୁଲ୍ ହେଇପାରିଲା ନାହିଁ, କେମୋ କିଣିବାକୁ ପଇଲା। ଭୁଲ ଅପରେସନ୍ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ ଫୁଲିକିରି ରହିଛି। ଛୋଟିଆ ପୁଅଟି 6 ବର୍ଷର, ଝିଅଟି 14 ବର୍ଷର। 2 ଜଣଙ୍କର କାହାର ପାଦ ତଳେ ନାଗିନି। ମୋର ଆଶ୍ରା କହିଲେ ପାଲା ଥିଲା। ଇଏ ହେବା ଦ୍ୱାରା ସର୍ବସ୍ୱ ଯାହା ଥିଲା ପାଖରେ, ସର୍ବସ୍ୱ ଅର୍ଥ ରାଶି ମୋର ଧୂଳିସାତ ହେଇଗଲା। ଏଇ ରୋଗରେ ନିରାଶ୍ରୟ ହେଇକିରି ପଡ଼ିଛି ଠାକୁରଙ୍କ ଆଶ୍ରୟରେ। ଏ ପାଇଁ ଆମର ନାରାୟଣ ବାବୁ, ଯିଏକି ବାପୁ ବାବୁ, ବହୁ ସହଯୋଗ ମଧ୍ୟ କରିଛନ୍ତି ଏ ହତଭାଗାକୁ। ଏବେ ପୁଣି ରୋଗଟି ରିଟର୍ଣ୍ଣ କରିଛି ତୃତୀୟ ଥର ପାଇଁ। ବଞ୍ଚିବାକୁ ଜୀବନରେ ଆଶା ଅଛି। ଗୋଟିଏ ପିଲାର ପାଦ ତଳେ ନାଗି ଗଲେ ତାପରେ ଯାହା ହବ ହବ। ଆପଣମାନଙ୍କୁ ସମସ୍ତଙ୍କୁ ବିନମ୍ର ଅନୁରୋଧ, ମୋତେ ଆପଣ କିଛି କିଛି ସାହାଯ୍ୟ କରନ୍ତୁ, ଏ ଜୀବନଟା ବଞ୍ଚିଯାଉ। ମୋତେ ଏତିକି କୃପା କରନ୍ତୁ ଆପଣମାନେ, ହେ ଓଡ଼ିଶାବାସୀ। ଆପଣଙ୍କୁ ସମସ୍ତଙ୍କୁ ପ୍ରଣାମ କରି ଭାଇ ଭଉଣୀମାନଙ୍କୁ ମୁଁ ଏତିକି ଗୁହାରି ନିବେଦନ କରୁଛି।